ସାମ୍ବାଦିକ ବାଡ଼େଇଛନ୍ତି, ଏ ଏଗୁଡ଼ା ଘୋର ଅନ୍ୟାୟ। ସାମ୍ବାଦିକ ପ୍ରତି ଯଦି କିଏ ବାଡ଼ିଆ ବାଡ଼ି କରୁଥାଏ, ଗାଳିମନ୍ଦ କରୁଥାଏ, ଯଦି କିଛି ଅସୁବିଧା ସୃଷ୍ଟି କରୁଥାଏ, ଘୋର ଅନ୍ୟାୟ। ସରକାର ଇନକ୍ୱାରୀ କର, ତୁରନ୍ତ ଇନକ୍ୱାରୀ କରି କିଏ ସେଥିରେ ଇନଭଲ୍ଭ, କିଏ ବାଡ଼େଇଛି ସାମ୍ବାଦିକକୁ, ତୁରନ୍ତ ଆରେଷ୍ଟ କରି ତାକୁ ଜେଲ୍କୁ ପଠାଅ, ନହେଲେ ବିରାଟ ଆନ୍ଦୋଳନ କରିବୁ ଆମେ। ନାଇଁ ଖାଲି ଆପଣ ସବୁ ଡାକ୍ତରଖାନା ମନମାନି କରୁଛନ୍ତି, ସେବା କରୁଛନ୍ତି, ମୁଁ ମାନୁଛି। ଆମର କିମ୍ ବଢ଼ିଆ କାମ କରୁଛି, ITR ଭଲ କାମ କରୁଛି, ସବ କାମ କରୁଛି, ଅନ୍ୟାନ୍ୟ ହସ୍ପିଟାଲ ବି କାମ କରୁଛନ୍ତି, ଆମର ଇଏ ଡକ୍ଟରମାନେ ବି ଭଲ କରୁଛନ୍ତି। କେତୋଟା ଯେଉଁ ମନୋପଲି କରୁଛନ୍ତି, ମନ ଇଚ୍ଛା ପଇସା ଆଦାୟ କରୁଛନ୍ତି, ମନ ଇଚ୍ଛା ମେଡ଼ିସିନ ଦେଇକି ଫଲ୍ସ ବିଲ୍ କରି ପଇସା ନେଉଛନ୍ତି, ଟ୍ରିଟମେଣ୍ଟ କରୁନାହାନ୍ତି, ତାର ସେମାନଙ୍କୁ ସଜାଗ ରଖିବାକୁ ସରକାର ବାରମ୍ବାର ଇନକ୍ୱାରୀ କରି ସୁପରଭିଜନ କରି ଟାଇଟ୍ କରନ୍ତୁ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।